मूर्ख चित्रकला प्रेमरे होइन उन्माद हृदय रु भूली गलु हिता हित्त ज्ञान बुद्धि हराई पापिष्ठ ए विश्व त्रास्य विश्वामित्र संगे कलु बैरी भव। प्रणाम मुनिश्रेष्ठ। हे मुनिश्रेष्ठ विश्वामित्र क्रोधरे काहीकि तुम्हें हुआ चलित प्रचंड मूर्ति तुम्हार कल्याण दर्शन मन मोर जात हुए भय कहतु तो विश्रेष्ट कि दर्श कर
नकरी पक्षमा सुनो सुनो मूर्ख चित्रांगद प्रतीक्षा मोहर जेबेरे बारबार मोही लाभिति ब्रह्मत्व जेबेरे बारबार मोही लाभिति ब्रह्मत्व
ଏସବୁ ଆମର କ'ଣ ଘଟିଗଲା ସ୍ୱାମୀ, ଏସବୁ ଆମର କ'ଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ତ ହୋଇ ଆମେ ଯୋଉ ଭୁଲ କରିଛେ ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇକରି ନିଷ୍ଠୁର ଅଭିଶାପ। ସତରେ କ'ଣ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିପିଯିବ, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବ ଚିତ୍ରକଳା ତମ ବିନା, କେମିତି ବଞ୍ଚିବ ସ୍ୱାମୀ, କେମିତି ବଞ୍ଚିବ ଚିତ୍ରକଳା? ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନି ଅଭିଶାପ କେବେ ନହେବ ଅନର୍ଥ ସ୍ୱାମୀ। ମୁନି ମୋତେ ଅଭିଶାପ ଦେଇଗଲେ, ମୁନି ମୋତେ ଅଭିଶାପ ଦେଇଗଲେ ମୋର ସପ୍ତ ଦିନ ମଧ୍ୟ ହୋଇବ ମରଣ। ହେଲେ ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ, କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମୋତେ କ୍ଷମା କରିବେ ଚିତ୍ରକଳା, ସେ କଣ ମୋତେ କ୍ଷମା କରିବେ? ଚିତ୍ରକଳା, ତୁମେ ମୋରେ ଗୋଟେ କଥା ରଖିପାରିବ ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ? କୁହନ୍ତୁ ସ୍ୱାମୀ, ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ, କୁହନ୍ତୁ ମୋତେ। ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ରଖିବି। ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରଙ୍ଗଦ ନାମ। କେମିତି ମୁଁ ତୁମକୁ ମୋର ମନ ମନ୍ଦିର ରୂପର କରିଦେବି ସ୍ୱାମୀ, କେମିତି? ନାରୀ ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ନିଜର ଉପରେ ନଥାଏ ଅଧିକାର। ମୋ ପର ମୋର ନାରୀତ୍ୱର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରିସାରିଛି, ମୋର ଦେହ କାୟ ମନ ବାକ୍ୟ ସବୁ ସମର୍ପଣ କରିସାରିଛି। କେମିତି ଭୁଲିଯିବି, କେମିତି ମୋର ମନ ମନ୍ଦିରରୁ ମୁଁ ତୁମକୁ ପର କରିଦେବି? ନାଇଁ ନାଇଁ ସ୍ୱାମୀ, ଏଇ ପିଣ୍ଡରେ ପ୍ରାଣ ଥିବ ସେ ମୁଁ ତୁମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତୁମକୁ ଭୁଲି ପାରିବିନି। ଚିତ୍ରକଳା, ସ୍ୱାମୀ,
चलंतु स्वामी आमे आमे बिलंब न करे चले जीवा से अचुत कटक तुम्हारे ज्येष्ठ तात प्रभु श्री रामचंद्र शरण रक्षण तंकरी पाद तले आमे चाहे पशिवा शरण मो मन कहुचे अभिशाप कथा शुणिले पिता से निश्चय आमको रक्षा करिबे चित्रकला स्वामी से निश्चय आमको रक्षा करिबे चित्रकला असंत स्वामी आउ विलंब करंतुनी आमे बेनी चले जीवा से अयोध्या कटक सुख संपर्क रानीला I'm not